हेलो हाय नमस्ते केमी अच्छे समस्ते आशा करती आपण मैंने सब भले थे आज वीडियो लव हादसा बाल ब्लॉगर तांको ऊपर आज गोटे वीडियो आणिक आसी लव हादसा ओडिशा रे हाइलाइट कर एमती कथा मु कहू लोक मैंने कह ये बड़ी अच्छी बात कही आप आउ जो ब्लॉगर मैंने से मैंने कह ये वीडियो को पूरा लास्ट पर्यटन देखिए तापर कमेंट रे हगिले और थर्माल देखिकी हगिदे पलिबे। अच्छा आपण मैंने थर्माल देखते थर्माल देखिए आप जानपे कि वीडियोटा कू आकार जा थर्माल लिखाई लव बाल ब्लॉगर ठीक अच्छे थर्माल लिखिकी कमेंट रे हगिया स्टार्ट करेंगे वीडियोटा को पूरा लास्ट पर्यटन देखिए तापर जितने कमेंट हो गया था हकी देखी दिए बाप को भेज तेरे बस की बात लोग भाई ये किसी दिन हम गोटे वीडियो अपलोड करते जाकि आफ्रिकार थाई से सुटिंग कर गोटे वीडियो अपलोड करते जैसे वीडियो अपलोड करते से लोक मंकड़ मंस खाते मंकड़ को काटी पोड़ी ताको हाणी करी खाते से विषय लोग भाई गोटे वीडियो अपलोड करते तादर केते कमेंट आसला से कमेंट को पढ़कर मुझे देखिली कि ना कि लव भाई विषय वीडियो करा निरकार से मुझे वीडियोटा आराम कल वीडियो कराया कारण हूँ कि जो लोग सब कमेंट कर भाई आम मंकड़ को सी काटिकी खाऊ हनुमान बजरंगी तुम यह कमी कौन देखु किसी कौन अरे भाई लव भाई जो जाती आफ्रिका सी आम देश नु सी हूँ आफ्रिका देश बाहर से जगह सीचुएसन जब तुम्हें सब था से कौन कथा गोटे कथा है बहुत सारा कमेंट मुझे देखिली कि लव भाई कहते कि तुम केमी कौन आम हनुमान को सी काटिकी खाऊ के कौन देखिकी वीडियो कर सी वीडियो कर कारण हूँ कि तुम मानक किसी देखा कि ये जगार मंकड़ को काटिकी पोड़ खाते बुझे मंकड़ को काटिकी पोड़ खाते सी वीडियो करके तुमको देखेगा तुम्हें तो जान देखला तापर तुम जान लगे कमेंट कहल ना कौन एम सेमी जदि लोक भाई देखिकी से विरोध करता कि तुम कौन मंकड़ खाऊ सी कौन कही था कि तुम देश में तुम रही आस ब्लॉग करने आम कौन कौ खाना मैंने आम खाया रोकवाईपर कौन होता लोक से हाणी ताकू भी खाई बुझे लोकों बुझा कौन होटा से जान पारना सी कौ जगह को जाए कौ मैंने देश बाहर से भिड बन तुमको देखा कि एमती जगार हो से लोक मुंडे भ्रम आसे कौन पाई एमतिया भिड बनैल आ मंकड़ काटिकी खाऊ लव भाई किसी कहले अरे ठीक सहीटा लोक बुझी पार ना कि लव भाई की आड़साड़ कर कमेंट कहते से कमेंट मुझे देखिली से मुझे भिड बनाऊँ आउ गोटे कथा आम ओडिशा बहुत ब्लॉगर अच्छे बहुत ब्लॉगर अच्छे मैंने गणिया गले मैंने हजार हजार ब्लॉगर बाहर एमती गोटे किए काड़ुआ मर्द ना कि बाहर देश को जा कि भल जिन देखे अच्छा मुझ तो प्रथम थर देखी लव भाई मतलब बहुत बढ़िया लगेगा से चैनल को सब्सक्राइब कली मुझे ठाकुर को दुआ कर 2024 भितर मिलियन सब्सक्राइबर हो जाओ लोक बुझा भूल लोक कौन देखा चाहते ना कि स्वामी स्त्री बसिक कौन कथा कौन खाइले केमी पारे केमी छिंकिले कौन घर रोसे ये गुड़ा ब्लॉग देखापी लोक पगल हो हाँ बहुत लोग एमती अच्छा ये ब्लॉग वीडियो देखापी लोक पगल हो सब्सक्राइबर कर दूसरी हेल्ले ये जो लव भाई बाहर देश को जाकर एमती किसी कर देखी कि मुझे तो निजे कहूँ कि मुझे जो छोटे थी मुझे डिस्कवर चैनल देखे ये सब जो घटना सांताली सब अच्छी देश मैंने सब आफ्रिकार जो अच्छा कौन किए खाऊ सब देख ए टू जेड सब किसी देखे लव भाई मैंने कैमेरा साकी आम भाग्य कि आम देखी पारे कि आम ओडिया भाई जड़े आफ्रिका जाए आम किसी भल भल जिन भी देखे पारे आम देखी पारे से आम डिस्कवर चैनल देखुले एनिमल चैनल देखुले एटा लोक न बुझिक सांगे सांगे कमेंट हगिया स्टार्ट करदे लव भाई भी ए विषय कहले कि मुझे वीडियो बनई कौन पाई बनैली कि ये एमती चली मुझे बनई ता मान नुजे मुझे विरोध करी विरोध करी कौन ये मुना खाए यहाँ कौटी है जो देश जाए से देशर फल खाए लव भाई कह कथा आउ गोटे कथा है आम ओडिशार जो ब्लॉगर मैंने अच्छा कि लव भाई एवं फेमस ऊपर अच्छे हाँ पूरा फेमस ऊपर अच्छे 3 लाख सब्सक्राइबर हमारे पूरा कम्प्लीट हेले आउ जो बाकी ब्लॉगर रे सी एवं जलुंच
ଚଳିକିରି ସେ ଚାହୁଁଛନ୍ତି କି ଆମଟା ଉପରେ ଉଠିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଲଗ ଭାଇ 2024 ଜାନୁଆରୀ ବେଳକୁ ଯଦି 1 ମିଲିୟନ ସବସ୍କ୍ରାଇବର ନ ହୋଇଥିବ ତାହେଲେ ମୁଁ କିନା ତାର ଭଲ ପାଇବା ଅଛି। କାଲି ଯେତେବେଳେ ଆସିକି ଏୟାରପୋର୍ଟରେ ଓହ୍ଲାଇଲେ ତାର ଗର୍ବ ଅଙ୍ଗାର କିଛି ନାହିଁ, ସେ ସମସ୍ତଙ୍କୁ ସମାନ ଭାବରେ ଦେଖୁଛନ୍ତି। ଆଉ ତ ଆମ ଓଡ଼ିଶାରେ ମୁଁ ଦେଖୁଛି ଏତେ ବ୍ଲଗର ଅଛନ୍ତି ଯେ ତାଙ୍କ ପାଇଁ ଗୋଟେ କହିବୁ କି ଆମ ଭିଡ଼ିଓଟି ପକେଇ ତୁମକୁ ଟିକେ ଆମ ଭିଡ଼ିଓଟା ଗୋଟେ ହାଇଲାଇଟ୍ କର କି କ'ଣ କର ସେଟା ମୁଁ ବନେଇବେନି। ଯଦି ଫୋନ୍ କଲେ ବାସି ବାଲୁ ପଚାରିବେନି କାହିଁକିନା ସେମାନେ ଫେମସ୍ ହେଇଯିବା। ଆଉ ତୁମେ ଯେଉଁ ବ୍ଲଗ କହୁନ, ତୁମେ ଯେଉଁ ବ୍ଲଗ କରୁଛ ସେ ବ୍ଲଗ କୁକୁର ମାଗରେ ଦେଖିବା କଥା ନୁହଁ, ହେଲେ ସେଟା ଆମରି ଓଡ଼ିଆ ଲୋକ ହିଁ ତାକୁ ଦେଖୁଛନ୍ତି। କେତେବେଳେ ପାଡ଼ିଲ, କେତେବେଳେ ଛିଙ୍କିଲ, କ'ଣ ରୋଷେଇ କଲ, ତୁମ ମାଗିନା କ'ଣ କରୁଛି, ତୁମେ ଝାଡ଼ା ବସିଲ କେମିତିଆ, ଏଇଗୁଡ଼ା ବ୍ଲଗ ସେଟା ଏଗୁଡ଼ା ଆମେ। ଆଉ ଗୋଟେ କଥା ହେଲା, ମୁଁ ତ ଲଗ ଭାଇକୁ ତାଙ୍କର ଷ୍ଟୋରି ଗୋଟେ ପୁରା ଟୋଟାଲ 55 ମିନିଟ୍ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ମୁଁ ସେ ଭିଡ଼ିଓ ଦେଖିଥିଲି ପୁରା ଟୋଟାଲ ଏ ଟୁ ଜେଡ଼ ତାଙ୍କ ଷ୍ଟୋରି ସବୁ କହିଥିଲେ। ତାଙ୍କ ମା' ବି ନିଜେ ମରିଗଲେ ଯେତେବେଳେ ସିଏ ବି ଆସିପାରିନଥିଲେ, ସେ ଟାଇମ୍ରେ ବାହାରିଥିଲେ, କ୍ୟାନ୍ସର ତାଙ୍କ ମା' ହୋଇଥିଲା, ସବୁ ଷ୍ଟୋରି କହିଥିଲେ, ମୁଁ ଶୁଣିଥିଲି ସେ ଭିଡ଼ିଓ ମୋତେ ବହୁତ ଦେଲେ ପୁରା ଏ ଟୁ ଜେଡ଼ ସବୁ ଭିଡ଼ିଓରେ କହିଥିଲେ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିଛି। ଏତିକି ଗୋଟେ କଥା କ'ଣ, ଆମ ଓଡ଼ିଶା ଲୋକଙ୍କୁ କ'ଣ ସେଇଟା ଦେଖାଯାଏ ସେଇଟା ମୁଁ ଜାଣିନି, ହେଲେ ଏମିତି କହିବାଟା ଠିକ୍ ନୁହଁ। ଆଉ ଲଗ ଭାଇ ମୋ ଦେଖିବାରେ ବହୁତ ଭଲ, ବହୁତ ଭଲ। ହଁ, ତାଙ୍କ ମନରେ ଗର୍ବ ଅହଙ୍କାର କିଛି ନାହିଁ, ତାଙ୍କ ମନରେ ଗର୍ବ ଅହଙ୍କାର କିଛି ନାହିଁ, ବହୁତ ଭଲ ଲୋକ। ମୁଁ ଠାକୁରଙ୍କୁ ଡାକୁଛି ସେ ବହୁତ ଆଗକୁ ଯାଆନ୍ତୁ, ତାଙ୍କ ସପୋର୍ଟ ଆମ ସାଙ୍ଗରେ ଅଛି, ସରି ଆମ ସପୋର୍ଟ ତାଙ୍କ ହାତରେ ଅଛି। କାହିଁକିନା ଆମେ ଚାହିଁଲେ କେହି ଦିନେ ସେ ମିଲିୟନ ପ୍ଲସ୍ ହେଇଯିବ, ମିଲିୟନ ପାର କରିଯିବେ ଆମେ ଚାହିଁଲେ, ହେଲେ ମୁଁ ତ ଦେଖୁଛି କି ଆଗରୁ କିଛି ଶିଖିବାକୁ ମିଳୁଛି କି ଦେଖିବାକୁ ମିଳୁଛି ବହୁତ କିଛି, ହଁ ବହୁତ କିଛି ଦେଖିବାକୁ ମିଳୁଛି। କି ଚିନ୍ତା କର ମାନେ ସେ କେତେ ମାନେ ତାଙ୍କ ମନରେ ଟିକେ ଡର ନାହିଁ, ସେ କେଉଁ ଭଳିଆ ଜାଗାକୁ ଯାଇକି ଭିଡ଼ିଓ ବନାଉଛନ୍ତି ସେଇଟା ମୁଁ ମାନେ ଆମକୁ ସାଲ୍ୟୁଟ୍ କରିବା କଥା ପୁରା, କେଉଁଭଳିଆ ଜାଗାକୁ ଯାଇ ସେ ଭିଡ଼ିଓ କରୁଛନ୍ତି। ଆଉ ଯାହା ହଉ ଡାକୁ ଡାକୁଛି ଲବ ଭାଇ ଭଲରେ ଥାଆନ୍ତୁ, କାଲି ଆସି ଫେରିଲେ, କାଲି ଆସି ଆମ ଓଡ଼ିଶାରେ ପହଞ୍ଚିଲେ ବହୁତ ଲୋକ ତାଙ୍କୁ ଭଲ ପାଇ ଦେଇଛନ୍ତି। ତାଦେହରୁ କିଛି ଅଛନ୍ତି ଚିମ୍ଟା ଚିମ୍ଟି ମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି କାଳେ ଇଏ ଆଗକୁ ମାଡ଼ିଯିବ କି, ସେଥିପାଇଁ ଇଏ ସବୁ କମେଣ୍ଟ ମାନେ କରୁଛନ୍ତି। ଭାଇ କର କୁକୁର ତ ଯେମିତି ଭୁକିବେ, ରାଜା ଚାଲି ଯାଉ ସେଥିରେ କିଛି ରାଜା ତା ବାଟ ଚାଲିଛି, ଲଗ ଭାଇ ତା ବାଟ ସେମିତି ଚାଲିବେ ଆଗକୁ, ନୋ ଟେନସନ୍ ନୋ ରିଆକ୍ସନ୍। ମୁଁ ଠାକୁର ଡାକୁଛି ଏ ଭିଡ଼ିଓ ଆପଣ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କି ମୁଁ ଲଗ ଭାଇ ସେ କ'ଣ କହିଲି କ'ଣ ନାହିଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ ଲେଖିକି କହିବେ କି ମୁଁ ଭିଡ଼ିଓରେ କ'ଣଟା କହିଲି, ଜୁଇଟ୍ କହିଲି କି ମିଛ କହିଲି, ସତ କହିଲେ କି ମିଛ କହିଲି, ଏଇଟା ମୋତେ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବି, ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କିଲିପଲ ଘରକୁ ଯାଇଥିଲି ଯେ ମନା କଲେ, ଆଜି ଆଉ ଟିକେ ଟ୍ରାଏ କରୁଛି ମୁଁ ଯିବା ପାଇଁ ନାହିଁ, ଆଉ ସେ ଯେତେବେଳେ ଘରେ ଥିଲି ତାପରେ ଫୋନ୍ କରିଥିଲା ସିଏ, ତାକୁ କଲ୍ କରିଥିଲି ସେ ଉଠେଇଲାନି, ତାପରେ କଲ୍ ବ୍ୟାକ୍ କରିଥିଲା, ତାପରେ କହିଲା ଭାଇ ମୁଁ ନାହିଁ ଏଠି ଇଏ ନାହିଁ, ତା ଗାଡ଼ି ତ ସେଠି ଥିଲା, ତା ଗାଡ଼ି ଥିଲା, ତା ଗାଡ଼ି କେମିତି ଚିହ୍ନିଲେ, ତା ଇଣ୍ଡିଆ ଫ୍ଲାଗ୍ ଲାଗିଛି, ତା ଭାଇ କହିଲା ପାର୍ଟିରେ ଯାଇଛି, ତା ଭଉଣୀ କହୁଛି ସେଇ ଘରେ ଅଛି, ଆଉ ସିଏ କଲ୍ କରିକି କହୁଛି ମୁଁ ବାହାରେ ଅଛି ମୁଁ ଦେଖା କରିପାରିବିନି। ମାନେ ମଣିଷ ପପୁଲାର ହେଲା ପରେ କ'ଣ କ'ଣ କରନ୍ତି, ତ ସେଇଟା ହିଁ ପୁରା ଇଣ୍ଡିଆକୁ ଭୁଲିଗଲେ। ଆଉ ଭାଇ ଦେଖ, ଇଣ୍ଡିଆରୁ ଜଣେ ଦୁଇ ଜଣ ଲୋକ ହିଁ ଆସନ୍ତି ଦେଖା କରିବା ପାଇଁ, ମାନେ ବର୍ଷରେ ଥରେ କିଏ ଜଣେ ଆସେ, କାହିଁକିନା ଏଠି ଆସନ୍ତି। ହଁ, ବହୁତ ସାରା ଲୋକ ଆସୁଛନ୍ତି, ତମେ ପଇସା ଚାର୍ଜ କରିବ ୟା ତମେ ଟାଇମ୍ ଦେଇପାରିବନି, ବହୁତ ବ୍ୟସ୍ତ ରହୁଛ। ଭାଇ ସିଏ କିଛି କରେନି, ମିଛରେ କୁହେ ଯେ ମୁଁ ଟିକ୍ଟକ୍ ମୁଁ ଇଏ ସୁଟିଂ ପାଇଁ ଏଠିକି ଆସିଛି, ଦୁବାଇ ଆସିଛି, ସେଠି ଆସିଛି, ଏମିତି କଥା। ତ ଚାଲ ଦେଖିବା କ'ଣ ହେଉଛି ଆଉ, ଦେଖ ସେ ତ ଆସୁନି, ଏଇଟା ମୁଁ ତତେ ଦେଇକି ଯିବି। ତ ସିଏ କହିଲା ହଉ ଠିକ୍ ଅଛି ମୋ ଭାଇ ସହିତ କଥା ହେବେ, ତାପରେ ମୁଁ ତାକୁ କହିଲି ଭିଡ଼ିଓ ବନେଇବି, ସେ ମୋତେ ମନା କରୁଥିଲା, ତାପରେ ମୁଁ କହିଲି ଆଟଲିଷ୍ଟ ଗୋଟେ ଫଟୋ, କାହିଁକିନା ତମମାନଙ୍କୁ ପ୍ରୁଫ୍ ଦେବା ପାଇଁ ତ ଗୋଟେ ଫଟୋ ରହିବ। ଏତେ ଗର୍ବ ହେଇଗଲାଣି ସେ ଶଳା ଆମରି ଇଣ୍ଡିଆ, ମତଲବ ଆମରି ଇଣ୍ଡିଆରୁ ଅଧେ ସବସ୍କ୍ରାଇବର ତାର 5 ମିଲିୟନ ଇନଷ୍ଟାଗ୍ରାମ କରିଛି, 5 ମିଲିୟନ ଫଲୋର୍ସ ସବସ୍କ୍ରାଇବର ଅଛନ୍ତି ୟୁଟ୍ୟୁବରେ 45 ଲକ୍ଷ, ମାନେ 4 ମିଲିୟନ ପ୍ଲସ୍, ସରି 3 ମିଲିୟନ ପ୍ଲସ୍, 4 ମିଲିୟନ ହେଇଯିବ। ସେଥିରେ ଆମ ଲଗ ଭାଇ ଏତେ କଷ୍ଟ କରି ତାଙ୍କୁ ଗଲେ, ତାଙ୍କ ଭଉଣୀ ଦେଖା ହେଲା, ତାର ଏତେ ଖାତିରି କିଲି ପାଉଲର ଟୋଟାଲ ଦେଖା କରିବାକୁ ଆସିଲାଣି, ତାର କେଉଁଠି ଯାଇ ଶୋଇ ରହିଲା। ମୁଁ ଖାଲି ଗୋଟେ କଥା କହୁଛି ଆମ ଓଡ଼ିଆ ଭାଇମାନଙ୍କୁ, ଯଦି ପ୍ରକୃତିରେ ଆମ ଓଡ଼ିଆ ଭାଇମାନେ ଠିକ୍ ଅଛ, ଯେତକ କିଲିପାକୁ ଆପଣ ସବସ୍କ୍ରାଇବ ରଖିଛନ୍ତି କି ଫଲୋ କରିଛନ୍ତି, ସମସ୍ତେ ଅନସବସ୍କ୍ରାଇବର କରିଦିଅ, ଅନଫଲୋ କରିଦିଅ, କି ଆମ ଯଦି ଆମ ଓଡ଼ିଆରେ ନ ହୋଇକି ତା'ର କ'ଣ ପାଇଁ ହେବା। ଯଦି ଆମ ଓଡ଼ିଆ ଭାଇ ଜଣେ ଯାଇଥିଲା ତାକୁ ଏତେ କଷ୍ଟ କରିକି ତାକୁ ଦେଖା କରିବା ପାଇଁ, ସେ ଦେଖା ଗଲାନି, ଆମେ ଓଡ଼ିଆ ଲୋକଙ୍କ ନ ହୋଇକି ତା'ର କ'ଣ ପାଇଁ ହେବା। ଯେତକ ସବସ୍କ୍ରାଇବ କରୁଛ ସବୁ ଅନସବସ୍କ୍ରାଇବର କର, ଯେତକ ଫଲୋ କର ତାକୁ ଅନଫଲୋ କର, ସେ ଜାଣିପାରିବ କି ପ୍ରକୃତରେ ଓଡ଼ିଆ ଲୋକଙ୍କର ପାୱାର କ'ଣ।